ଜହ୍ନ ରାଇଜରୁ ଆସିଲା ଚିତ୍ର ଚନ୍ଦ୍ରେନ୍ ଥ୍ରୀର ପ୍ରଥମ ବାର୍ତ୍ତା ପ୍ରେରଣ ନୂଆ ଭିଡିଓ ପଠାଇଲା ଚନ୍ଦ୍ରେନ୍ ଥ୍ରୀ ସଫଳ ହେବାକୁ ଯାଉଛି ଭାରତର ମୁନ୍ ମିଶନ ଶେଷ ପର୍ଯ୍ୟାୟରେ ଚନ୍ଦ୍ରେନ୍ ଥ୍ରୀ ଅଭିଯାନ ଚନ୍ଦ୍ରପୃଷ୍ଠର ନୂଆ ଭିଡିଓ ପଠାଇଛି ଚନ୍ଦ୍ରେନ୍ ଥ୍ରୀ ଚନ୍ଦ୍ରେନ୍ ଥ୍ରୀରେ ଲାଗିଥିବା ଲ୍ୟାଣ୍ଡର ପୋଜିସନ୍ ଡିଟେକ୍ସନ୍ କ୍ୟାମେରା ବା LPDC ଗତ 15 ତାରିଖରେ ଏହି ଭିଡିଓ ସୁଟ୍ କରିଥିବା ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଏପଟେ ଚନ୍ଦ୍ରୟାନ୍ ଥ୍ରୀର ପ୍ରପଲ୍ସନ୍ ମଡ୍ୟୁଲ୍ର ଅଲଗା ହେବା ପରେ ବିକ୍ରମ ଲ୍ୟାଣ୍ଡର ନିଜେ ଆଗକୁ ବଢ଼ିବାରେ ଲାଗିଛି ଶୁକ୍ରବାର ଲ୍ୟାଣ୍ଡର ମଡ୍ୟୁଲ୍ ଡିବଷ୍ଟିଂ ଦେଇ ଚନ୍ଦ୍ରର ସାମାନ୍ୟ ନିମ୍ନ କକ୍ଷପଥରେ ପହଞ୍ଚିଥିଲା ଆସନ୍ତା 20 ତାରିଖରେ ଦ୍ୱିତୀୟ ଡିକମିସନ୍ ଅପରେସନ୍ ହେବ ଏହାପରେ ଲ୍ୟାଣ୍ଡର ଗତି ଆହୁରି ମନ୍ଥର ହେବ ଲ୍ୟାଣ୍ଡର ଏବେ ଏହାର ଉଚ୍ଚତା ହ୍ରାସ କରି ଧୀରେ ଧୀରେ ଚନ୍ଦ୍ରପୃଷ୍ଠ ଆଡ଼କୁ ଗତି କରୁଛି ଏହି ଗୁରୁତ୍ୱପୂର୍ଣ୍ଣ ମିଶନରେ ବିକ୍ରମ ଲ୍ୟାଣ୍ଡରକୁ ପାଖାପାଖି 100 କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡ଼ିବ ଗୁରୁବାର ପଞ୍ଚମ ତଥା ଶେଷ ଲୁନାର ମାନୋଭର ବା କକ୍ଷ ପରିବର୍ତ୍ତନ କରିଥିଲା ଚନ୍ଦ୍ରୟାନ୍ ଥ୍ରୀ 20 ଅଗଷ୍ଟରେ ଲ୍ୟାଣ୍ଡର କକ୍ଷରୁ ଅଲଗା କରାଯିବା ପରେ 23 ତାରିଖ ସନ୍ଧ୍ୟା 5:47ରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ ଆରମ୍ଭ ହୋଇଛି ଚନ୍ଦ୍ରୟାନ୍ ଥ୍ରୀର ଜଟିଳ ପର୍ଯ୍ୟାୟ ଇସ୍ରୋ ପାଇଁ ଏହା ସବୁଠାରୁ କଷ୍ଟକର ପର୍ଯ୍ୟାୟ 30 କିଲୋମିଟର ଦୂରତାରେ ପହଞ୍ଚିବା ପରେ ଆରମ୍ଭ ହେବ ଅତି ଜଟିଳ ପ୍ରକ୍ରିୟା ଏଲିପ୍ଟିକାଲ କକ୍ଷପଥକୁ ଯିବା ପାଇଁ ଡିଅର୍ବିଟ୍ କରିବ ଲ୍ୟାଣ୍ଡର ପ୍ରକ୍ରିୟା ପାଇଁ ଲ୍ୟାଣ୍ଡର ଇଞ୍ଜିନ୍ଗୁଡ଼ିକ ପୁନଃସ୍ଥାପିତ ହେବ ଅତି ଜଟିଳ ପର୍ଯ୍ୟାୟରେ ବିପରୀତ ଦିଗରେ ଘୂର୍ଣ୍ଣନ କରିବ ଲ୍ୟାଣ୍ଡର ଧୀରେ ଧୀରେ ଗତି ମନ୍ଥର କରି ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର ଲ୍ୟାଣ୍ଡର ଅବତରଣ କରିବା ପରେ ପ୍ରଜ୍ଞାନ ବାହାରକୁ ଆସିବ ଜୁଲାଇ 14ରେ ଚନ୍ଦ୍ରୟାନ୍ ଥ୍ରୀର ସଫଳ ଉତ୍କ୍ଷେପଣ ପରେ ଜୁଲାଇ 25 ପର୍ଯ୍ୟନ୍ତ ଏହା ପୃଥିବୀ କକ୍ଷପଥରେ ଘୁରି ବୁଲିଥିଲା ଏହା ଭିତରେ 5 ଥର ଅର୍ବିଟ୍ ସମ୍ପ୍ରସାରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଥିଲା ଚନ୍ଦ୍ରୟାନ୍ ଥ୍ରୀ 1 ଅଗଷ୍ଟରେ ଚନ୍ଦ୍ରୟାନ୍ ଥ୍ରୀର ଟ୍ରାନ୍ସଲୁନାର ଇଞ୍ଜେକ୍ସନ୍ ବା TLI ହୋଇଥିଲା ଅର୍ଥାତ୍ ପୃଥିବୀର କକ୍ଷପଥ ଛାଡ଼ି ଚନ୍ଦ୍ର କକ୍ଷ ଅଭିମୁଖେ ଗତି କରିଥିଲା ଚନ୍ଦ୍ରୟାନ୍ ଥ୍ରୀ 5 ଅଗଷ୍ଟରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା ଚନ୍ଦ୍ରୟାନ୍ ଥ୍ରୀ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଚନ୍ଦ୍ରୟାନ୍ ଥ୍ରୀର ସଫ୍ଟ ଲ୍ୟାଣ୍ଡିଂ ଉପରେ ସାରା ବିଶ୍ୱର ନଜର ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍